ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରଚନାଟି ନେଇ ଆସିଛି, ଯାହାର ନାଁ ହେଉଛି କରୋନା। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ଉପକ୍ରମ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ଏବଂ ନିଜ କାୟା ବିସ୍ତାର କରିଥିବା କରୋନା ଭାଇରସ୍ ବା କୋଭିଡ଼-19 ଏକ ଭାଇରସ୍ ଜନିତ ରୋଗ। ତାହା ସହିତ ଏହା ଏକ ଭୟଙ୍କର ସଂକ୍ରାମକ ରୋଗ। ପୃଥିବୀରେ ସବୁଠାରୁ ଦ୍ରୁତ ଗତିରେ ସଂକ୍ରମିତ ହେଉଥିବା ରୋଗମାନଙ୍କ ମଧ୍ୟରୁ ଏହା ଅନ୍ୟତମ। ମଣିଷର କେଶଠାରୁ 900 ଗୁଣ ପତଳା ଏହି ଭାଇରସ୍ ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ବର୍ଣ୍ଣନା ବା ଲକ୍ଷଣ। ଚୀନର ଉହାନ ସହରରେ ଥିବା ମାଂସ ବଜାରରୁ ପ୍ରଥମେ ଚିହ୍ନଟ ହୋଇଥିବା ଏହି ଭୂତାଣୁ ଏବେ ପ୍ରତ୍ୟେକ ଦେଶରେ ଆତଙ୍କର କାରଣ ସାଜିଅଛି। ବିଶ୍ୱବାସୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଏହି ଭାଇରସ୍ ଏତେ କ୍ଷୁଦ୍ର ଯେ ଏହାର ସଂକ୍ରମଣ ମଣିଷ ପାଇଁ ବିପଦ ସୃଷ୍ଟି କରିଛି। ଥଣ୍ଡା, କାଶ ଏବଂ ଜ୍ୱରରୁ ଏହି ରୋଗ ଆରମ୍ଭ ହୋଇଥାଏ। ଫୁସଫୁସ, ଯକୃତ ଆଦିକୁ ଆକ୍ରାନ୍ତ କରି ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହୁଏ। ଏହି ରୋଗରେ ଆବାଳ ବୃଦ୍ଧ ବନିତା ଆକ୍ରାନ୍ତ ହେଲେ ମଧ୍ୟ ମଧୁମେହ ରୋଗୀ, ଉଚ୍ଚଚାପ ରୋଗୀ, ବୟସ୍କ ବ୍ୟକ୍ତିଙ୍କୁ ଅଧିକ ସଂକ୍ରମିତ ହେବାର ସମ୍ଭାବନା ଥାଏ। ଦେନ୍ କରୋନା ପାଇଁ ସାମାଜିକ ପରିସ୍ଥିତି। କରୋନା ମହାମାରୀ ଯୋଗୁଁ ସାମାଜିକ ପରିସ୍ଥିତି ଜଟିଳ ହୋଇ ଉଠିଛି। ଅନେକ କର୍ମସଂସ୍ଥା ବନ୍ଦ ହୋଇଯିବାରୁ ବେକାରୀ ସମସ୍ୟା ବୃଦ୍ଧି ପାଇଛି। ବହୁଦିନ ଧରି ଶିକ୍ଷା ଅନୁଷ୍ଠାନ କରାଯାଇଥିବା ହେତୁ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ବ୍ୟତିକ୍ରମ ସୃଷ୍ଟି ହୋଇଛି। ଖାଦ୍ୟ ସାମଗ୍ରୀ ତଥା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ପାଉଛି। ଗରିବ ଶ୍ରେଣୀ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିକାର। ଏହି ରୋଗରୁ ନିଜକୁ ରକ୍ଷା କରିବାକୁ ହେଲେ ଆମେ ପ୍ରଥମେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ ହେବା ପାଇଁ ପରାମର୍ଶ ଦେବା। ଦେନ୍ ବାହାରକୁ ବାହାରିଲେ ମାସ୍କ ପିନ୍ଧି ବାହାରକୁ ଯିବା ଓ ସାମାଜିକ ଦୂରତା ରକ୍ଷା କରିବା। ଘରକୁ ଫେରିଲେ ସାବୁନରେ 20 ସେକେଣ୍ଡ ଯାଏଁ ହାତ ଧୋଇବା, ନଚେତ୍ ସାନିଟାଇଜର ବ୍ୟବହାର କରିବା। ଦେନ୍ କାଶ ଛିଙ୍କ ସମୟରେ ନାକରେ ରୁମାଲ ବାନ୍ଧିବା ଏବଂ ଯେଉଁମାନଙ୍କୁ ଥଣ୍ଡା କାଶ ହେଉଛି, ତାଙ୍କଠାରୁ 1ରୁ 2 ମିଟର ଦୂରରେ ରହିବାକୁ ଚେଷ୍ଟା କରିବା। ରାଜ୍ୟ ତଥା ଦେଶ ବାହାରୁ ଆସୁଥିବା ବ୍ୟକ୍ତି ସରକାରଙ୍କ ନିୟମ ମାନିବା। ସାମାନ୍ୟ ଉଷୁମ ପାଣି ପାନୀୟ ଭାବେ ବ୍ୟବହାର କରିବା। ଶେଷ କଥା, ମଣିଷ ଜୀବନରେ ସର୍ବଦା ସୁଖ ଦୁଃଖ ଲାଗି ରହିଥାଏ। ପ୍ରାକୃତିକ ହେଉ ବା ମନୁଷ୍ୟକୃତ, ଏହି ଭୂତାଣୁ ମନୁଷ୍ୟ ଜୀବନକୁ ଅତି ବ୍ୟସ୍ତ କରିଦେଇଛି। କରୋନା ମହାମାରୀର ଦୂରୀକରଣ ପାଇଁ ବୈଜ୍ଞାନିକମାନେ ତାଙ୍କର ଚେଷ୍ଟା ଚଳାଇଛନ୍ତି। ରୁଷିଆ ସହିତ ଅନ୍ୟାନ୍ୟ ଦେଶ କରୋନା ଟୀକା ବାହାର କଲେ ମଧ୍ୟ ତାହା ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିନାହିଁ। ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। କିଛି ଲକ୍ଷଣ ଦେଖାଗଲେ ଚିକିତ୍ସାଳୟରେ ଯାଇ ଟେଷ୍ଟ କରିନେବା। ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।